ए महारानी तो बापा घरे नै ताल एई मौ करावे पळिबा कोड जिबा राजधानी सेठी जाई कोन करिबा कोन करिबा अरे नाचिबा गाइबा माने तू गोटा फिल्म रे पार्ट कर देले आ पूरा हिट हेई जिउ तबे कोन कहउछ बा आउ राजधानी रे मौ फिल्म रे पार्ट करबी फिल्म रे पूरा हीरोइन पूरा हीरोइन अच्छा ताल पळिबा पळिबा मो बापा जदी बाटे रे देखिबो ना पूरा खोली दबो फटाई देबो पूरा ए सिए फटाइबो कोन मु ताकू पूरा आंठेई देबी कोन तू मो संगे चले पीने आज मु छुईने बाकी अछि कालर निशा आज बुड़ी जाए मोर हंसा कोन काली ठारू पीछी ए पर्यंत निशा खसी नै चले गुडे काम करी आमे ताकू डेई पड़ी पळिया माने हां ତମ ଭାବିଛ ମୁଁ ଯୋଉ ଗୀତ ଗାଇକି ଗାଇଲୁ ମଦ ଖାଇଛି ମୁଁ ଭାବିଲି କାଲି ଠାରୁ ପିଇଛ ଆଜି ନିଶା ଖସିନାହିଁ ଆଜି ଠୋପେ ପିଇଲେ ତମକୁ ଧରିବା ପାଇଁ ମୁଁ ମଦୁଆ ଅଭିନୟ କରୁଥିଲି ରାଜଧାନୀରେ ଗୋଟେ ଫିଲ୍ମ କରୁଛନ୍ତି ତ ସେଥିରେ ମୁଁ ହିରୋଇନ ହେବି ଆଉ ମୁଁ ହିରୋଇନ ହେଲା ମାନେ ତ ଫିଲ୍ମ ହିଟ୍ ହବ ତତେ ଏଇଆ ସେ କହିଦେଇଛି ତତେ ହିଟ୍ କରିବ ହିଟ୍ କଣ କରିବ ମୋର ଯୋଉ ଫିଗର ମୁଁ ତ ହିରୋଇନ ହେଲେ ନିଶ୍ଚୟ ହେଇଟ ହବ ନା ତୁ ସିନେମା କରୁଛୁ ହଁ ତୁ କ'ଣ ମୁଁ ଡାଇରେକ୍ଟର ପ୍ରଡ୍ୟୁସର ତୁ ଯଦି ଡାଇରେକ୍ଟର ମୋତେ ଗୋଟେ କ'ଣ କରିକି ଦେଖା ମୁଁ ଜାଣିବି ତୁ ଡାଇରେକ୍ଟର ଗୋଟେ ସିନ୍ କରିକି ଦେଖା ତାପରେ ମୋ ଝିଅକୁ ବି ଜାଣିବି ନା ତା ମାନେ ମୁଁ ସିନ୍ କଲେ ମୋ ସାଙ୍ଗରେ ଝିଅକୁ ଛାଡ଼ିବ ମୁଁ ଜାଣିବି କେମିତି ତୁ ଡାଇରେକ୍ଟର ହବୁ ଆଚ୍ଛା ଆଚ୍ଛା ମୋ ଜ୍ଞାନଟାକୁ ତମେ ଜାଣିବ ତାହେଲେ ଠିକ୍ ଅଛି ତମେ ବସ ମୁଁ ତମ ଝିଅକୁ କହୁଛି ରେପ୍ ମାନେ ରେପ୍ ସିନ୍ ହବ ସିନ୍ ଗୋଟେ କରିକି ମୁଁ କରିକି ଦେଖେଇବି ତମ ବସ ଦେଖା ବର୍ତ୍ତମାନ ମୁଁ ତମ ଝିଅକୁ ରେପ୍ କରିବି ହେଲା ଦେଖୁଥିଲ ନା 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 ତମେ ଆରାମସେ ଦେଖ ତମକୁ ଭଲ ଲାଗିବ ଝିଅକୁ ଭଲ ଲାଗିବ ମୋତେ ବି ଭଲ ଲାଗିବ ଆଚ୍ଛା ଦେଖା ଆଚ୍ଛା ବର୍ତ୍ତମାନ ତମେ ହେଲ ହିରୋଇନ ମୁଁ କ'ଣ ଭିଲିୟନ ଭିଲିୟନ ହଁ ମୁଁ ରେପ୍ କରିବି ଆଚ୍ଛା ତମେ ବର୍ତ୍ତମାନ ସିଆଡ଼ୁ ଆସିବ କ'ଣ ମୋ ଝିଅକୁ ତୁ କ'ଣ କରିବୁ କହିଦେଲୁ ବୋଲେ ରେପ୍ କରିବି ତମେ ଯଦି ଏମିତି ସତ ଭାବିଥାଉ ମୁଁ ଯାଉଛି ହେଲେ ବସ ଖାଲି ଦେଖ ଭଲ ଲାଗୁଛି ନା ନାହିଁ ମୁଁ କରୁଛି ଭଲ ଲାଗୁଛି ନା ହେଲା ଆଚ୍ଛା ତମେ ଗୋଟେ କାମ କର ବର୍ତ୍ତମାନ ହିରୋଇନ ମୁଁ ହେଲି ଭିଲିୟନ ତମେ ଟିକେ ସିଆଡ଼କୁ ଯିବ ମୁଁ ସେପଟୁ ଆସିବି ଯିବା ଲାଇଟ୍ କ୍ୟାମେରା ଆକ୍ସନ୍ ଆସ ସୁନ୍ଦରୀ ଛାଡ଼ି ଦେବି ସେଦିନ କଲେଜ ପଛପଟେ ବେତ ବଳରେ ତମ ହାତ ଧରି ପକେଇଥିଲି ତମେ ମତେ ଗୋଟାଏ ଚାପୁଡ଼ା ମାରିଥିଲ ନା ପୁଣି ଚାପୁଡ଼ା ମାରିଲ ଆଜି ମୁଁ ତମକୁ ଖୁମ୍ପିବି କ'ଣ ନା ଶାଗୁଣା ଖୁମ୍ପିବ ନା ମୁଁ ବା କହିଲି ଯେତେବେଳେ ଖୁମ୍ପି କହିଲି ସିଏ କହିବ ଏମିତି କହିବ ହଁ ଆରେ ଅଷ୍ଟାଙ୍ଗ ଶରୀର ଯଦି ନ ହଲିଲା ତାହେଲେ ହିରୋଇନ କ'ଣ ହବ ସବୁବେଳେ ଖାଲି ହଲି ନାଁଟା ତ କହିବ ଯେମିତି ଅଷ୍ଟାଙ୍ଗ ଶରୀର କାହିଁକି ହଲିବ ଆଉ ବଡିଟା ହିଟ୍ ହେଲେ ଫିଲ୍ମ ହିଟ୍ ହବ ହିଟ୍ ହବ ଆଉ ଟିକେ ଆଉ ଟିକେ ଦେଖିଲ ଟ୍ୟାଲେଣ୍ଟ ଯୋଉଠି ଅଛି ନା ଆଉ ଆଚ୍ଛା ହଉ ଆରମ୍ଭ କଲି ପୁଣି ମତେ ଖୁମ୍ପି ଦେଲ
ए आजे मु तमकु खुंपीबी ना नुओ हो देखिया आसो आजी वर्तमान मु तमकु रेप करबी ଅଛି କ'ଣ ତା ଉପରେ ନଇ ପଡ଼ୁଛ କ'ଣ ହା ତମେ କିଛି କରେଇ ଦେବନି ମାନେ ତମେ କିଛି କରେଇ ଦେବନି ଏମିତି ବାରମ୍ବାର କଟକଲେ କ୍ୟାମେରାବାଲା ପଳେଇବେ କ୍ୟାମେରାବାଲା ମୁଁ ରେପ୍ କରୁଛ ତମେ ଦେଖୁନା ଆଉ ତମେ ଅଧିକ କାହିଁ ପଶାଉଛ ଭିଲିଆଟା କୋଉ ମୁଡ୍ ନେଇଛି ପୁଣି ଆଉ ଥରେ ମୁଡ୍ ସେଇଠି ବସ ମୁଁ ସେଇଠୁ ନେଉଛି ହା ଆମର କାଲି ତ Oh, boy.